ଆଜି ମୋ ଲଞ୍ଚରେ ହେଇଥିଲା ଭାତ, ଡାଲି ଆଉ ପୋଇ ଶାଗ ତରକାରୀ। ଚାଲନ୍ତୁ ଦେଖିନେବା ଏଇ ଡାଲି ପୋଇ ଶାଗ ମୁଁ କେମିତି ବନେଇଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଡାଲି ପାଇଁ ଏଠି ମୁଁ 1 କପ୍ ହରଡ଼ ଡାଲି ନେଇଯାଇଛି। ଗୋଟେ ଟମାଟର, ହଳଦୀ ଆଉ ଲୁଣକୁ ନେଇଯିବେ। ନେଇ ସାରିଲା ପରେ ପାଣି ଦେଇଦେବେ। ଏବେ ଆପଣ 3ଟା ସିଟି ଆସିବା ତକ ଅପେକ୍ଷା କରିବେ। ଡାଲିରେ ତଡ଼କା ଲଗାଇବା ପାଇଁ ମୁଁ ଏଠି ଫୁଟଣ କିଛି ନେଇଯାଇଛି। ହେଉଛି ଶୁଖିଲା ଲଙ୍କା ଆଉ ପିଆଜକୁ କଟ୍ କରିକି ନେଇଛି। ଏମିତି ସ୍ଲାଇସ୍ରେ କଟ୍ କରିବେ। ଏଠି ମୋ ତେଲ ଗରମ ହେଇଯାଇଛି, ସେଥିରେ ମୁଁ ଶୁଖିଲା ଲଙ୍କାକୁ ପକାଇଦେବି, ଫୁଟଣକୁ ପକାଇଦେବି। ମୁଁ ପିଆଜକୁ ପକାଇବି। ତାପରେ ଡାଲିକୁ ପକାଇଦେବି। ପୋଇ ଶାଗ ତରକାରୀ ପାଇଁ ଏଠି ମୁଁ ପୋଇକୁ ଭଲ ଭାବରେ କାଟି ନେଇଛି, ପୁରା ବାରିକ ବାରିକ କରିକି କାଟି ଦେଇଛି। ପୋଇ ତରକାରୀର ଯେଉଁ ମସଲାଟା ବନା ହେବ, ତା ପାଇଁ ମୁଁ ସୋରିଷ ଏଠି 2 ଚାମଚ ନେଇଯାଉଛି, 1 ଚାମଚ ଜିରା ଆଉ ଟିକେ କିଛି ଶୁଖିଲା ଲଙ୍କା। ଆପଣ ଯେତିକି ରାଗ ଖାଆନ୍ତି ସେତିକି ନେବେ। ମୋ ଘରେ ଟିକେ ବେଶୀ ରାଗ ଖାଆନ୍ତି, ସେଥିପାଇଁ। ଆଉ କିଛି ରସୁଣ। ଏବେ ୟାର ଗୋଟେ ପ୍ଲେନ୍ ପେଷ୍ଟ ବନେଇଦେବେ। ଏବେ ଆମ ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ କିଛି ଆଳୁ ଆଉ ସାରୁକୁ ବି ନେଇଯାଇଛି। ସେଥିପାଇଁ ଶାଗକୁ କଢ଼େଇରେ ଆଗ ସନ୍ତୁଳି ଦେବେ ପୁରା, ଯେତେ ପର୍ଯ୍ୟନ୍ତ ତା'ର ମାନେ ସେ ଶାଗରୁ ଯେଉଁ ପାଣି ଅଛି ସେଇଟା ଯେବେ ତକ ନ ସରିଛି, ସେତେ ପର୍ଯ୍ୟନ୍ତ ଆପଣ ତାକୁ ଭଲରେ ଭାଜିଦେବେ, ତା'ଠାରୁ ପାଣି ଯେବେ ତକ ନ ମରିଛି। ସନ୍ତୁଳିବା ଟାଇମ୍ରେ ଟିକେ ଲୁଣ ନେଇଥିବେ, ସେଇ ହିସାବରେ ଆପଣ ତରକାରୀରେ ଲୁଣ ପକାଇବେ। ଠିକ୍ ଅଛି? ମୁଁ ଏଠି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି, ତାକି ଏଥିରେ ଯେତିକି ଜଳ ଅଂଶ ଅଛି ତା ସେଇଟା ବହୁତ ଜଲ୍ଦି ମରିଯିବ। ତ ଏବେ ଆମେ ମସଲା ନେଇଯିବା, ଯେଉଁ ମସଲା କି ଆପଣ ଦେଖିଥିବେ ମୁଁ ପେଷ୍ଟ କରିବା ସମୟରେ କହିଥିଲି, ସୋରିଷ ବଟା ମସଲା ଦେଇକି ଭଲରେ ତାକୁ ଘାଣ୍ଟି ଦେବେ। ଏଥିରେ ପାଣି ଟିକେ ନେଇଯିବେ। ତ ଆଗରୁ ଆପଣ ଯେତିକି ଲୁଣ ଦେଇଥିଲେ ସେତିକି ଦେଖିକି ଏଥିରେ ଆଉ ଟିକେ ପରିମାଣର ଲୁଣ ନେଇଯିବେ। ତାକୁ ଭଲ ଭାବରେ ଘାଣ୍ଟିକି ଏ ଯେଉଁ ପୋଇର ଡଙ୍କ ଗୁଡ଼ା ଅଛି, ସେଇଟା ଯେବେ ପର୍ଯ୍ୟନ୍ତ ସିଝିବ, ସେଇଟା ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଲିଡ୍ ଦେଇଦେବା କଭର୍ କରିକି। ଏବେ ଆମେ ଏଥିରେ ଆଳୁ ଆଉ ସରୁକୁ ଯେଉଁ ମୁଁ ବଏଲ୍ କରିକି ରଖିଥିଲି ତାକୁ ପକାଇଦେବା। ଭଲରେ ଉପର କରିକି ମିଶାଇଦେବା ତାକୁ। ପୋଇର ଯେଉଁ ଏଇ ଡଙ୍କ ଅଛି ସେଇଟା ସିଝି ସାରିବା ପରେ ମୁଁ ୟାକୁ ଗୋଟେ କଣ୍ଟେନରରେ ଗୋଟେ ଜାଗାରେ ମୁଁ ବାହାର କରିଦେଇଛି। ପୋଇ ଶାଗ, ଏବେ ପୋଇ ଶାଗକୁ ବଘାରିବା ପାଇଁ ମୁଁ ଏଠି ସୋରିଷ ତେଲ କଢ଼େଇରେ ନେଇଛି। ଏଇଠି ଦେଖନ୍ତୁ ତେଲ ଗରମ ହେଇଯାଇଛି। ଏଥିରେ ମୁଁ ଶୁଖିଲା ଲଙ୍କା କିଛି ଆଉ ଫୁଟଣକୁ ଦେଇଦେଲି। ବହୁତ ଭଲରେ ଏଇଟା ଫୁଟି ସାରିବା ପରେ ଆପଣ ଏଥିରେ ପିଆଜ କଟା ହେଇଥିବା ପିଆଜକୁ ବି ପକାଇବେ। ପକେଇକି ୟାକୁ ବହୁତ ଭଲ ଭାବରେ ଏମିତି ଭଲ ଭାବରେ ପିଆଜକୁ ଭାଜିଦେବେ। ପିଆଜ ହେଇସାରିବା ପରେ ଏଥିରେ ଯେଉଁ ରଖିଥିବେ ପୋଇ ଆଳୁ ସେଟା ରଖିଥିବେ ତାକୁ ଏଥିରେ ପକାଇଦେବେ। ପକେଇକି ଭଲ ଭାବରେ ତାକୁ ଘାଣ୍ଟି ଦେବେ ଉପର ତଳ କରିକି। ତ ଏବେ ହେଇଯାଇଛି ଆମର ପୋଇ ତରକାରୀ।